ପରିବାର ପାଇଁ କାନ୍ଦି କାନ୍ଦି ସ୍ୱର୍ଗରୁ ଆଶୀର୍ବାଦ ଆଣିବ, ସ୍ୱର୍ଗରୁ ଅନୁଗ୍ରହ। ପିଲାମାନେ ଦୁଷ୍ଟ ହଉଛନ୍ତି ବୋଲି ବାପା କହିଲେ କିଛି ଲାଭ ନାହିଁ। ପ୍ରଥମ ମୋ ସ୍ତ୍ରୀ କାହିଁକି ପ୍ରଥମ ଟିଚର ସିଏ ନା, ପ୍ରଥମ ଟିଚର ବାପା ଆଗ ପଦ ଶିଖୁଛି ନା ମା ବୋଲି ଶିଖୁଛି? ପିଲା ପ୍ରଥମେ କଣ ଶିଖୁଛି ବାବୁଲ? ମା ବାପା ଶିଖୁଛି ନା? ମା କହିଲେ ତ ଏଇଟା ବାପା ବୋଲି କହିଲେ ତ ମା ଏଇଟା ବାପା ବୋଲି ଜାଣୁଛି। ମା ବାପା ମାନେ ବେଶୀ ଥିଲେ ପ୍ରଥମେ ପିଲା କଣ ଶିଖୁଛି? ମା ମା ମା। ଏ ମା ଏ ବାବୁ ଏଇଟା ତୋର ବାପା ବୋଲି ପରିଚୟ ଦେଲେ ଏକ ବାପା ଡାକ। ପ୍ରଭୁକୁ ଧନ୍ୟବାଦ ଦିଏ, ତମେ ସବୁ ପରିଚୟ ଦେଇଛ ଉତ୍ତମ ବାପା ମାନଙ୍କୁ। ସେଥିପାଇଁ ପ୍ରଭୁକୁ ଧନ୍ୟବାଦ, ଯାହା ହଉ ନିଜର ବାପା କାକା ଦେଇଛ। ଆମେନ୍। ମାକୁ ପ୍ରଥମେ ବଇଟା ବୁଝିପାରିଲ କି ନାହିଁ?